ମାନେ କେମିତି ଅଛନ୍ତି କ'ଣ ପାଇଁ ମୁଁ ଆଜି ହସିଲି ଆକ୍ଚୁଆଲି ମୁଁ ଆଜି ଶଙ୍ଖ ଫୁଙ୍କୁଥିଲି ନା ସେଥିପାଇଁ ହୁଳୁହୁଳି ମାରିଲା ବେଳେ ସ୍ୱାମୀ କହିଲେ ଏମିତି କ'ଣ ହୁଳୁହୁଳି ମାରୁଛୁ ସେଥିପାଇଁ ମୁଁ ହସିଲି। ଆଜି ଆଉ ମକର ସଂକ୍ରାନ୍ତି ଧନୁ ସଂକ୍ରାନ୍ତି ମୁଁ ମକର ସଂକ୍ରାନ୍ତି କହିଦେଲି। ଆଉ ଆଜି ଆମର ରୋଷେଇ ହେଇଛି ଫୁଲକୋବି ଆଳୁ ତରକାରୀ। ଆଉ କେମିତି ହେଇଛି ସେଟା ମୁଁ ରେସିପି ଆପଣମାନଙ୍କ ସହିତ ସେୟାର କରିଛି। କେମିତି ସବସ୍କ୍ରାଇବ୍ କରିବେ ଖାଉଛୁ ଧନ୍ୟବାଦ। କରିବେ ସେମାନେ ନୂଆ ନୂଆ ଆସିବେ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପଳେଇ ଯାଆନ୍ତୁ। ଦେଖନ୍ତୁ ଦେଖନ୍ତୁ। କିଏ ତୁ କେଉଁଠି କଲୁ ସାଙ୍ଗମାନେ ଫୁଲକୋବି ତରକାରୀ ଆମର ରେଡ଼ି ହେଇଯାଇଛି। କେମିତି ହେଇଛି କହିବେ। ଦେଖନ୍ତୁ ଫୁଲକୋବି ତରକାରୀ କେମିତି ହେଇଛି ଭିଡ଼ିଓ କରିଛି ଛାଡ଼ିଦେବି। ଦେଖନ୍ତୁ ଫୁଲକୋବି ତରକାରୀ କେମିତି ତରକାରୀ ଫୁଲକୋବି ତରକାରୀ କେମିତି ଲୁକ୍ ହେଇଛି। ଆପଣମାନେ ଯଦି ତରକାରୀ ଖାଇବାକୁ ଇଚ୍ଛା କରିବେ ତାହେଲେ ମୋ ପାଖରେ